जय जगन्नाथ। दर्शक बंधु, आज आलोचना करिबा किए आनंद रे रहे। आनंद पाइबा पई समस्ते सदा सर्वदा चाहि थांती, सेति पई नानादि प्रयास मध्य करंती। तेबे प्रकृत रे कोन समस्ते आनंद पांती ना आनंद पाइबार अभिनय करंती, से संपर्क रे आज विशद भाव रे जानिबा जे प्रकृत रे किए आनंद रे रहे। असंत तेबे विशद भाव रे से संपर्क रे आलोचना करिबा। ଦେଖନ୍ତୁ ଆପଣମାନେ ଯେ ପ୍ରକୃତରେ ଯିଏ ଆନନ୍ଦରେ ରହେ ତା'ର ସେ ଆନନ୍ଦ ତା'ର ଅନ୍ତଃକରଣରୁ ପରିସ୍ଫୁଟ ହୋଇଥାଏ। ଯଦି ଆମେ ଆନନ୍ଦ କଥା ଆଲୋଚନା କରିବା, ସର୍ବପ୍ରଥମେ ମନକୁ ଦୁଇଟି କଥା ଆସେ ଯେ ଆମେ ଯାହା ଜାଣିଛେ ଶାସ୍ତ୍ର ପୁରାଣ ଠାରୁ ଆରମ୍ଭ କରି ସବୁଥିରେ ବର୍ଣ୍ଣନା ମଧ୍ୟ କରାଯାଇଛି ଯେ ଭଗବତ ଚିନ୍ତନରେ ଆନନ୍ଦ ଥାଏ। କାରଣ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ପରମବ୍ରହ୍ମ ପରମେଶ୍ୱର ସେ ନିର୍ଗୁଣ ନିରାକାର ବ୍ରହ୍ମଙ୍କୁ ବିଶ୍ୱାସ କରିଥାନ୍ତି, ତାଙ୍କୁ ସମ୍ମାନ ଦେଇଥାନ୍ତି, ପ୍ରକୃତରେ ତାଙ୍କର ମହାସତ୍ତାକୁ ନିଜ ମଧ୍ୟରେ ଉପଲବ୍ଧି କରିଥାନ୍ତି, ସେମାନେ ଚିରନ୍ତନ ସଚ୍ଚିତ୍ ଆନନ୍ଦ ତାଙ୍କର ଆଶ୍ରୟରେ ସଦାସର୍ବଦା ରହି ସଦାସର୍ବଦା ନିଜର ଆନନ୍ଦ ମନରେ ଜୀବନକୁ ଅତିବାହିତ କରିଥାନ୍ତି। କାରଣ ଯିଏ ସ୍ୱୟଂ ସମ୍ପୂର୍ଣ୍ଣ ଆନନ୍ଦ ପ୍ରଦାନକାରୀ, ସ୍ୱୟଂ ସଚ୍ଚିତ୍ ଆନନ୍ଦ ପୂର୍ଣ୍ଣାନନ୍ଦ ସ୍ୱରୂପ, ସେ ପୂର୍ଣ୍ଣାନନ୍ଦଙ୍କର ସ୍ମରଣରେ ତାଙ୍କୁ ସମ୍ମାନ ପ୍ରଦର୍ଶନ ଦ୍ୱାରା, ତାଙ୍କୁ ଶ୍ରଦ୍ଧା କରିବା ଦ୍ୱାରା ଏବଂ ତାଙ୍କର ଭାବରେ ରହିବା ଦ୍ୱାରା ମଣିଷ ସ୍ୱତଃପ୍ରବୃତ ଆନନ୍ଦିତ ହୋଇଯାଇଥାଏ। ଆପଣମାନେ ଦେଖିବେ ଯେ ଗୋଟିଏ କଥା ଆମର ଅଛି ଯେ ୱି ଅଲ୍ ଆର୍ ସ୍ପିରିଟ୍ ଆଣ୍ଡ ଆୱାର୍ ୱେ ଇଜ୍ ସ୍ପିରିଚୁଆଲ ୱେ। ଯଦି ପ୍ରକୃତରେ ଆମେମାନେ ଗୋଟିଏ ଗୋଟିଏ ଶକ୍ତି ଏବଂ ଆମର ମାର୍ଗଟା ହେଉଛି ଦିବ୍ୟତାର ମାର୍ଗ, ଜନ୍ମରୁ ମଣିଷ ସିନା ଜନ୍ମ ହେବା ପରେ ନାନାଦି ପ୍ରକାର ଏ ସଂସାର ବିଷୟ ଜଞ୍ଜାଳଗ୍ରସ୍ତ ସଂସାରର ବିବିଧ ପ୍ରକାର କଳୁସୀମା ତା ମଧ୍ୟରେ ପ୍ରବେଶ କରି, ଆପଣ ଛୋଟିଆ ଛୁଆଟିକୁ ଦେଖନ୍ତୁ, ସେ ଯେତେବେଳେ ଜନ୍ମ ହୁଏ ସେତେବେଳେ ଧୀରେ ଧୀରେ ବଡ଼ ହେବାରେ ଲାଗେ। ଜନ୍ମ ବେଳେ ତା ମନରେ କୌଣସି ପ୍ରକାର ବିକାର ନଥାଏ, କୌଣସି ପ୍ରକାର କଳୁସୀମା ନଥାଏ, ଖିଲିଖିଲି ହୋଇ ସେ ହସୁଥାଏ। ମାତ୍ର ଧୀରେ ଧୀରେ ଯେତେବେଳେ ସେ ବଡ଼ ହେବାକୁ ଲାଗେ, ତା'ର କୋମଳମତୀ ମନରେ ନାନା ପ୍ରକାର ଏ ସାଂସାରିକ କଳୁସୀମା ପଶିଯାଏ। ସେଥିପାଇଁ ମଣିଷ ଜନ୍ମରୁ ପ୍ରକୃତରେ ତାର ଆତ୍ମା ସଦାସର୍ବଦା ସେ ପରମବ୍ରହ୍ମ ପରମାତ୍ମାଙ୍କର ସ୍ମରଣ କରିବାକୁ, ତାଙ୍କ ସହିତ ମିଶିବାକୁ ସଦାସର୍ବଦା ପ୍ରୟାସୀ ହୋଇଥାଏ। ସେଇଥିପାଇଁ ତ ମଣିଷର ଅନିସନ୍ଧିଷ୍ଠୁ ମନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଦାସର୍ବଦା ପରମବ୍ରହ୍ମଙ୍କର ପରମାତ୍ମାଙ୍କର ମହାସତ୍ତାକୁ ଉପଲବ୍ଧି କରିବା ପାଇଁ, ତାଙ୍କ ସହିତ ନିଜକୁ ମିଶାଇବା ପାଇଁ ସଦାସର୍ବଦା ପ୍ରୟାସୀ ହୁଏ ଏବଂ ସେହି ମଧ୍ୟରେ ଆନନ୍ଦ ଖୋଜେ। ସେଇଥିପାଇଁ ଆପଣମାନେ ଦେଖିବେ ଆମର ପୂର୍ବରୁ ଯେଉଁ ସାଧୁ ସନ୍ଥମାନେ ଥିଲେ, ସେମାନେ ନାନାଦି ପ୍ରକାର ଭଜନ କୀର୍ତ୍ତନ ସ୍ତୁତି ସ୍ତବ ସ୍ତୋତ୍ର ପ୍ରାର୍ଥନା ଜଣାଣ ଏହିସବୁ ମାଧ୍ୟମରେ ପରମବ୍ରହ୍ମ ପରମେଶ୍ୱରଙ୍କୁ ଆବାହନ କରିବା ପାଇଁ, ପୂଜା କରିବା ପାଇଁ, ସ୍ମରଣ କରିବା ପାଇଁ ଆମକୁ ଉପଦେଶମାନ ଦେଇଯାଇଛନ୍ତି। ଏବଂ ଅଦ୍ୟାବଧି ମଧ୍ୟ ଆମର ଯାହା ଧାରା ପ୍ରଚଳିତ ଅଛି, ନାନାଦି ପ୍ରକାର ସ୍ତୁତି ସ୍ତବ ଶ୍ଳୋକ ଜଣାଣ ପ୍ରାର୍ଥନା ମନ୍ତ୍ର ଏସବୁର ଉଚ୍ଚାରଣ ଦ୍ୱାରା ଏବଂ ଭଗବତ ଆଚରଣ ଦ୍ୱାରା ଆମେ ପରମବ୍ରହ୍ମଙ୍କୁ ସଦାସର୍ବଦା ନିରନ୍ତର ସ୍ମରଣ କରିଥାଉ ଏବଂ ସେଥିରେ ରହିଥାଏ ପ୍ରକୃତରେ ଚିର ଶାଶ୍ୱତ ଆନନ୍ଦ। ତା ସହିତ ଆପଣମାନେ ଦେଖିବେ ଆଜିକାଲି ସମାଜରେ ସେ ଆନନ୍ଦ ଭାବଟି ଅଧିକାଂଶଙ୍କ ମନରେ ନାହିଁ, କାହିଁକି ସମସ୍ତେ ଧାଇଁଛନ୍ତି ସୁଖ ପଛରେ, ଶାନ୍ତି ପଛରେ। ଶାନ୍ତି କ'ଣ ରାସ୍ତାଘାଟରେ ମିଳେ ନା ସୁଖ ରାସ୍ତାଘାଟରେ ମିଳେ? ଶାନ୍ତି ସୁଖ ଆନନ୍ଦ ଯାହା ବି ଆପଣ କହିପାରନ୍ତୁ, ଗୋଟିଏ ଶବ୍ଦର ବିବିଧ ପ୍ରକାର ପରିପ୍ରକାଶ। ସୁଖ ଶାନ୍ତି ଆନନ୍ଦ ପ୍ରକୃତରେ ନିଜ ମଧ୍ୟରେ ଥାଏ, କେଉଁଠି ବାହାରେ ନଥାଏ। ଆପଣ ଯଦି ନିଜର ହୃଦୟକୁ ପରିପୂର୍ଣ୍ଣ କରି ଗଢ଼ି ତୋଳିବେ, ପରିପୂର୍ଣ୍ଣ ଭାବ ମାନେ କ'ଣ ନା ନିଜେ ସ୍ୱଚ୍ଛ ହେବେ, ନିଜର ହୃଦୟକୁ ସ୍ୱଚ୍ଛ ରଖିବେ, ଶୁଦ୍ଧ ଚିନ୍ତା ଶୁଦ୍ଧ ଆଚରଣ କରିବେ ଏବଂ ଯେତେ ସବୁ ଆମର ତାମସିକ ପ୍ରବୃତ୍ତିମାନ ରହିଲା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଏ ପ୍ରକାର ତାମସିକ ପ୍ରବୃତ୍ତି ଯାହାକୁ ରାକ୍ଷସୀୟ ପ୍ରବୃତ୍ତି ଅମାନବୀୟ ପ୍ରବୃତ୍ତି ବୋଲି କୁହାଯାଇଛି, ଏହିସବୁ ପ୍ରବୃତ୍ତି ଯଦି ଆପଣଙ୍କ ମଧ୍ୟରେ ରହିବ, ଆପଣଙ୍କ ହୃଦୟ କଳୁଷିତ ହୋଇଯିବ, ଆପଣଙ୍କର ମନ କଳୁଷିତ ହୋଇଯିବ। କଳୁଷିତ ମନ, କଳୁଷିତ ପ୍ରାଣ, କଳୁଷିତ ହୃଦୟକୁ ନେଇ ଆପଣ କିପରି ଆନନ୍ଦ ହେବେ? କାରଣ ଆନନ୍ଦ ରହିବା ପାଇଁ ଗୋଟେ ସ୍ୱଚ୍ଛ ହୃଦୟ ଆବଶ୍ୟକ। ଯଦି ଆପଣ ପରମବ୍ରହ୍ମ ପରମେଶ୍ୱରଙ୍କ ଦ୍ୱାରା ଏହି ସୃଷ୍ଟିକୁ ଆସିଛନ୍ତି, ତେବେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରି ମଣିଷ ଜନ୍ମକୁ ସାର୍ଥକ କରିବା ନିମିତ୍ତ ସର୍ବପ୍ରଥମେ ଆପଣଙ୍କୁ ନିଜକୁ ହିଁ ଗଢ଼ିବାକୁ ପଡ଼ିବ, ନିଜେ ସ୍ୱଚ୍ଛ ହୃଦୟର ଅଧିକାରୀ ହେବାକୁ ପଡ଼ିବ। ଶୁଦ୍ଧ ଚେତନାରେ, ଶୁଦ୍ଧ ଅନ୍ତଃକରଣରେ ନିଜର ସମସ୍ତ କର୍ତ୍ତବ୍ୟକୁ ସମ୍ପାଦନ କରି ମାନବ ପଣିଆକୁ ଦେଖାଇବାକୁ ପଡ଼ିବ। ତାହେଲେ ହିଁ ଆପଣ ପ୍ରକୃତରେ ମଣିଷର ଜନ୍ମ
ସାର୍ଥକ ହୁଏ କେତେବେଳେ ପରମବ୍ରହ୍ମ ପରମେଶ୍ୱରଙ୍କର ସ୍ମରଣରେ ରହି ତାଙ୍କୁ ସମ୍ମାନ ପ୍ରଦର୍ଶନ କରି ତାଙ୍କୁ ଶ୍ରଦ୍ଧା ପ୍ରଦର୍ଶନ କରି ଯେତେବେଳେ ତା'ର ସମସ୍ତ ପ୍ରକାର ମାନବିକତାର ପଣିଆ ଗୁଡ଼ିକ ମାନବିକତାର ଯେଉଁ ସବୁ ଗୁଣ ଗୁଡ଼ିକ ରହିଛି ସେଇଗୁଡ଼ିକ ତା ମଧ୍ୟରେ ଯେତେବେଳେ ଉଦ୍ଭାସିତ ହୋଇ ଉଠେ ସେତେବେଳେ ହିଁ ସେ ନିଜେ ଖୁସି ହେବା ସହିତ ଅନ୍ୟକୁ ଖୁସି ବିତରଣ କରିପାରେ। କାରଣ ପ୍ରକୃତରେ ସବୁ କଥା ନିଜଠୁ ହିଁ ଆରମ୍ଭ ହୁଏ। ଯଦି ଆପଣ ନିଜେ ନିଜଠାରୁ ହିଁ ଆରମ୍ଭ କରିବେ ଏସବୁ ମାନବିକ ଗୁଣ ଗୁଡ଼ିକ ଏବଂ ଯେତେ ସବୁ ଦେବତ୍ୱ ଗୁଣ ଗୁଡ଼ିକ ଯଦି ନିଜ ମଧ୍ୟରେ ସୃଷ୍ଟି କରିବେ ତାହେଲେ ତାହା ଅନ୍ୟ ଆଡ଼େ ମଧ୍ୟ ବ୍ୟାପିଯିବ, ବିଶ୍ୱ ମଧୁମୟ ହୋଇ ଉଠିବ। ଯଦି ନିଜ ମଧ୍ୟରେ ନାନାଦି ପ୍ରକାର କଳୁସୀମାଗ୍ରସ୍ତ ଏ ରାକ୍ଷସ ପଣିଆ ଗୁଡ଼ିକୁ ଜାବୁଡ଼ି ଧରିଥିବେ ତାହେଲେ ଆପଣ ନିଜେ ତ ଆନନ୍ଦ ପାଇବେ ନାହିଁ, ଅନ୍ୟକୁ ଆନନ୍ଦ ଦେବେ କିପରି? ସେଥିପାଇଁ ନିଜେ ହସିଲେ ଦୁନିଆ ହସେ ବୋଲି କୁହାଯାଏ। ତେଣୁ କହିବା କଥା ହେଉଛି ପ୍ରକୃତ ଆନନ୍ଦ ଭଗବତ ଚିନ୍ତନରେ ରହିବା ସହିତ ନିଜେ ପ୍ରଥମେ ନିଜକୁ ଗଢ଼ି ତୋଳିବା ଆବଶ୍ୟକ ଏବଂ ନିଜ ମଧ୍ୟରେ ଯେଉଁ ସବୁ ଆମର ରହିଲା ସତ୍ ଚିନ୍ତନା, ସତ୍ ଭାବନା, ସତ୍ କର୍ମ, ସତ୍ସଙ୍ଗ, ସତ୍ସଙ୍ଗ ଅର୍ଥାତ୍ କ'ଣ ନା ପରମ୍ପରମ ପରମେଶ୍ୱରଙ୍କର ଯେଉଁଠାରେ ନିତ୍ୟ ସ୍ମରଣ କରାଯାଏ ସେହି ହେଉଛି ସତ୍ସଙ୍ଗ। ତେଣୁ ଏହିସବୁ ଦିବ୍ୟ ଗୁଣ ଗୁଡ଼ିକରେ ଯଦି ଆପଣ ଅଧିକାରୀ ହେବେ ଏବଂ ସେଇ ଦିଗରେ ନିରନ୍ତର ପ୍ରୟାସ କରିବେ, ନିରନ୍ତର ଅଭ୍ୟାସ କରିବେ, ତାହେଲେ ଆପଣଙ୍କ ମନରେ ଆଉ କୌଣସି ପ୍ରକାର କଳୁସୀମା ଭାବ ରହିବା ପାଇଁ ଜାଗା ରହିବ ନାହିଁ, ସ୍ଥାନ ରହିବ ନାହିଁ। କାରଣ ଯେପରି ଭାବରେ ଆପଣ ଦେଖିବେ ଗୋଟିଏ ଖାଲି ଗ୍ଲାସ୍ରେ ହିଁ ଜଳ ଢାଳିଲେ ତାହା ଜଳ ଧରେ, ଯଦି ଆପଣ ଗୋଟିଏ ପୂର୍ଣ୍ଣ ଗ୍ଲାସ୍ରେ ଜଳ ଢାଳିବେ ତାହେଲେ କ'ଣ ସେ ଜଳ ରହିବ? ଜଳ ବାହାରକୁ ଆସିଯିବ। ସେହିପରି ଭାବରେ ଯଦି ଆପଣଙ୍କର ହୃଦୟ ସ୍ୱଚ୍ଛ ଥିବ ସେଥିରେ ସିନା ପରମ୍ପରମ ପରମାତ୍ମା ପରମେଶ୍ୱର ତାଙ୍କର ଅଶେଷ କୃପା ବର୍ଷଣ କରି ବିରାଜମାନ ହେବେ, ଆପଣ ଆନନ୍ଦ ପାଇବେ। ଯଦି ଆପଣଙ୍କର ହୃଦୟ ଆପଣଙ୍କର ମନ ନାନାଦି କଳୁସୀମାଗ୍ରସ୍ତ ହୋଇଯିବ ତାହେଲେ ସେଥିରେ ଆନନ୍ଦ ଭାବ ଆସିବ କେଉଁଠୁ? ସଦାସର୍ବଦା ଆପଣ ଯଦି ପରଶ୍ରିକାତରତା ଭାବରେ ଅନ୍ୟର ପଛକୁ ଚାହିଁଥିବେ, କିଏ ଉଠିଗଲା କଙ୍କଡ଼ା ପରି ତା ଗୋଡ଼କୁ ଟାଣୁଥିବେ, ଏସବୁ ନାନାଦି ପ୍ରକାର କଳୁସୀମାଗ୍ରସ୍ତ କଥାକୁ ଯଦି ଆପଣ ହୃଦୟରେ ଜାବୁଡ଼ି ଧରିବେ ତାହେଲେ ତାହାକୁ ଆନନ୍ଦରେ କେବେ ସେ ପରିବର୍ତ୍ତନ ହେବ ନାହିଁ। କାରଣ ସଦାସର୍ବଦା ଆପଣଙ୍କ ମନରେ ଗୋଟିଏ ଭୟ ରହୁଥିବ, ଆପଣ ଅନ୍ୟକୁ ଚାହିଁବା ସମୟରେ ନିଜେ ଆପଣ ଭାବୁଥିବେ ମୋ ପଛରେ ମୋତେ କିଏ ଚାହୁଁଛି କି, ଏପରି ଭାବରେ ନାନାଦି ପ୍ରକାର କୁଚିନ୍ତା ଆପଣଙ୍କ ମନ ହୃଦୟରେ ଆସିବ। ସେଥିପାଇଁ ପ୍ରକୃତ ଆନନ୍ଦ ଭାବନା ଠାରୁ ଆପଣ ଦୂରେଇ ଯିବେ। କାରଣ ଜୀବନ ହେଉଛି ଆନନ୍ଦମୟ, ପରମବ୍ରହ୍ମ ପରମେଶ୍ୱର ପରମାତ୍ମା ଆମକୁ ଏ ସୃଷ୍ଟିକୁ ଛାଡ଼ିଛନ୍ତି ଗୋଟିଏ ଆନନ୍ଦମୟ ଜୀବନ ଅତିବାହିତ କରିବା ପାଇଁ, ନିଜକୁ ଦିବ୍ୟତ୍ୱ ଏବଂ ଦେବତ୍ୱ ଭାବନାରେ ରୂପାନ୍ତରିତ କରି ନିଜର ଚିନ୍ତନକୁ ଗୋଟିଏ ଆନନ୍ଦ ଭାବରେ ନିଜେ ବଞ୍ଚିବା ସହିତ ସମଗ୍ର ସୃଷ୍ଟିରେ ଆନନ୍ଦକୁ ବିତରଣ କରିବା ନିମିତ୍ତ। ସେଥିପାଇଁ ପ୍ରକୃତ ଆନନ୍ଦ ଭଗବତ ଚିନ୍ତନ ସହିତ ନିଜେ ନିଜକୁ ଗଢ଼ିପାରିଲେ, ନିଜ ମଧ୍ୟରେ ଦେବତ୍ୱର ଚିନ୍ତନକୁ ପ୍ରବାହିତ କଲେ ନିଶ୍ଚିତ ଭାବରେ ମଣିଷ ସମସ୍ତ ପ୍ରକାର ପୂର୍ଣ୍ଣ ଆନନ୍ଦର ଅଧିକାରୀ ହେବ। ଓଂ ଶ୍ରୀ ଜଗନ୍ନାଥାୟ ନମୋ ନମଃ।